ହାଇ ସାଙ୍ଗମାନେ, ଚାଲନ୍ତୁ କରିବା ପନିରରେ ଗୋଟେ ନୂଆ ରେସିପି, ଯେଉଁ ରେସିପିର ନାମକରଣ ଶେଷରେ ହିଁ ହେବ। ଅଦା, ରସୁଣ, ପିଆଜ, ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣକୁ ଚୁନ ଚୁନ କରି କାଟିଦେବା। ତାପରେ ତେଲ ଗରମ କରି କମ୍ ପନିର ପକାଇଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ତା ମଝିରେ ଟିକେ ଟେଷ୍ଟ କରିଦେବା। ପନିର ମଝିରେ ମଝିରେ ଟେଷ୍ଟ କରିବାଟା ନିହାତି ଦରକାର। ଦେନ୍ ଆମର ପନିର ରେଡ଼ି। ଏବେ ତେଲ ଗରମ କରି ଅଦା ରସୁଣ ପେଷ୍ଟ ପକାଇବା। ତାପରେ ପନିର ମସଲା କଷି କାଷି ସାରିଲା ପରେ ଆମେ ଛୋଟ ଛୋଟ କଟା ହେଇଥିବା ଅଦା, ରସୁଣ, ପିଆଜ ଆଣ୍ଡ କ୍ୟାପ୍ସିକମ୍ ପକାଇକିନି ତାକୁ ବି ଟିକେ କଷିଦେବା ତେଲରେ। ଦେନ୍ ଆମେ ପକାଇବା ପନିର ଆଣ୍ଡ ସବୁ କଷା କଷି ସରିଲା ପରେ ଶେଷରେ ହେଇଗଲା ଆମର ରେଡ଼ି। ଆଉ ପନିରର ନାମକରଣ ମୁଁ ଏବେ କରିବି। ଆଉ ପନିରର ନାମ ହେଉଛି ସ୍ମାଇଲିଂ ପନିର, ଯେଉଁଟା ଆପଣମାନେ ଖାଇଲେ ଖୁସି ହେବେ ଆଉ ଯାହାକୁ ଦେବେ ସିଏ ମଧ୍ୟ ଖୁସି ହେବେ। ଆଉ ଟେଷ୍ଟଟା ତ କରିକିନି ଖାଇଲେ ହିଁ ଜାଣିପାରିବେ। ମୋତେ ତ ବହୁତ ହିଁ ଭଲ ଲାଗୁଛି। ବାଏ।